ଆଉ ଗୋଟେ କଥା ମୁଖ୍ୟମନ୍ତ୍ରୀ, ମୁଁ ଆପଣଙ୍କୁ ବହୁତ ମାନେ ଆପଣଙ୍କର ଉତ୍ତର ତାର ନାହିଁ, ମୁଁ ଜାଣି ତାର ଉତ୍ତର ଆପଣଙ୍କ ପାଖରେ ନାହିଁ। 2020ରେ ଆଜି ଆମେ ଅକ୍ଷୟ ତୃତୀୟା ଦୁଇ ଦିନ ତଳେ ପାଳନ କଲେ, ଆଜିକୁ 24 ଠିକ 5 ବର୍ଷ ତଳେ, 4 ବର୍ଷ ତଳେ 2020 ମସିହାରେ ରଥଯାତ୍ରା, ରଥ ବନେଇବା ଆଉ ପରବର୍ତ୍ତୀ ଅବସ୍ଥାରେ ରଥଯାତ୍ରାକୁ ବନ୍ଦ କରିବାର ମହାଷଡ଼ଯନ୍ତ୍ର କିଏ ରଚନା କରିଥିଲେ ମାନ୍ୟ ମୁଖ୍ୟମନ୍ତ୍ରୀ? ଆପଣ ଟିକେ ଯଦି ଜଗନ୍ନାଥଙ୍କୁ ସତ୍ୟରେ ଆପଣଙ୍କ ମନରେ ଟିକିଏ ବି ଭକ୍ତି ଅଛି, ମୁଁ କାଲି ଦେଖିଲି ଆପଣଙ୍କର ଟେବୁଲରେ ଜଗନ୍ନାଥଙ୍କର ମୂର୍ତ୍ତି ଆପଣ ରଖିଛନ୍ତି, ମୁଁ ତାକୁ ପରମ ଆଦର କରୁଛି, ସମ୍ମାନ କରୁଛି। ଆମ ସବୁ ଓଡ଼ିଆଙ୍କର କର୍ତ୍ତବ୍ୟ ଏଇଟା, ସବୁ ହିନ୍ଦୁଙ୍କ କର୍ତ୍ତବ୍ୟ ଏଇଟା। ଯଦି ଟିକିଏ ଆପଣ ମହାପ୍ରସାଦ ଧରିକି କୁହନ୍ତୁ ଯେ ଆପଣଙ୍କ ସରକାର ଟଙ୍କା ଖର୍ଚ୍ଚ କରିନଥିଲା, ବଡ଼ ବଡ଼ ଓକିଲମାନଙ୍କୁ ଲଗେଇକି ସୁପ୍ରିମକୋର୍ଟରେ ରଥକୁ ବନ୍ଦ କରିବାର ଷଡ଼ଯନ୍ତ୍ର କରିନଥିଲା। ମୁଁ କୃତଜ୍ଞତା ଜ୍ଞାପନ କରିବି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ସେଥିରେ ନରେନ୍ଦ୍ର ମୋଦିଙ୍କୁ କାନକୁ କଥା ଗଲା ଯେ ସୁପ୍ରିମକୋର୍ଟ ଗୋଟେ ଅଭାବନୀୟ ପରିସ୍ଥିତି ତିଆରି କରିଛି। ସୁପ୍ରିମକୋର୍ଟ କହିଲେ ଯେ ରଥ ହେଇପାରିବନି, ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କଲେ। ମୁଁ ଜାଣିଛି ସେ କଥାର, ମୁଁ ସାକ୍ଷୀ, ଓଡ଼ିଆ ଲୋକମାନେ ସେ କଥାର ସାକ୍ଷୀ। ବୋଧେ ଭାରତୀୟ ଜୁଡ଼ିସିଆରିରେ ପ୍ରଥମ ଥର ଗୋଟେ ଘଟଣା ହେବ, ପରମ ଆଦରଣୀୟ ବୋବଡ଼େ ସାହେବ ଚିଫ୍ ଜଷ୍ଟିସ୍ ଥିଲେ, ସେ ଜଜମେଣ୍ଟ ଦେଇଥିଲେ, ତାକୁ ରିଭ୍ୟୁ କରିଲେ ଚିଫ୍ ଜଷ୍ଟିସ୍ ଅଫ୍ ସୁପ୍ରିମକୋର୍ଟ ଗୋଟିଏ ଟିପ୍ପଣୀ ଦେବା ପରେ ରଥ ହେଇପାରିବ ନାହିଁ। ଓଡ଼ିଶା ସରକାର ସେଥିରେ ପାଟି ଥିଲା, ନବୀନ ବାବୁଙ୍କ ସରକାର ସେଥିରେ ପାଟି ଥିଲା, ମୋର ଆରୋପ ଏଇଟା, ଉତ୍ତର ନାହିଁ ତାଙ୍କ ପାଖରେ। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ବଳରେ ରଥ ହେଲା, ରିଭ୍ୟୁ ହେଲା, ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ନେତୃତ୍ୱରେ ଆଉ ଥରେ ଛୁଟି ଦିନରେ କୋର୍ଟ ଖୋଲିଲା, ବସିଲା, ରଥକୁ କରିବାର ଅନୁମତି ଦିଆଗଲା। ଆପଣ ପ୍ରଧାନମନ୍ତ୍ରୀଙ୍କୁ ଗାଳି ଦେବେ ଯେ ଆପଣ କ'ଣ ଜଣା ଅଛି ପ୍ରଧାନମନ୍ତ୍ରୀଙ୍କ ବିଷୟରେ? ଆପଣ ଜଣା ଅଛି ଗୁଜରାଟରେ ଗୋଟିଏ ଅତ୍ୟନ୍ତ ଆଧ୍ୟାତ୍ମିକ ଚେତନାର କେନ୍ଦ୍ର ଅଛି ଜଗନ୍ନାଥ ମନ୍ଦିର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ବର୍ଷ ସେଇଠି ପ୍ରଚାରକ ଭାବେ, ସେ ମନ୍ଦିରରେ ସେବକ ଭାବେ ରହୁଥିଲେ, ଜଣା ଅଛି ଆପଣଙ୍କୁ? ଗୁଜରାଟରେ ମୁଖ୍ୟମନ୍ତ୍ରୀ ଥିଲାବେଳେ କେଉଁ ବର୍ଷ ନଥିବ ପ୍ରଧାନମନ୍ତ୍ରୀ ରଥଯାତ୍ରାର ଛେରା ପହଁରା ନ କରିଥିବେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ? ଆପଣ ପ୍ରଶ୍ନ ଉଠାଉଛନ୍ତି ନରେନ୍ଦ୍ର ମୋଦିଙ୍କର ଓଡ଼ିଆ ପ୍ରତିବଦ୍ଧତା ପ୍ରତି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ।